ବିଜେଡିରୁ କିଏ ପାଇବ ପାଟଣା ଟିକେଟ୍, କାହାକୁ ଭରସା କରିବେ ସୁପ୍ରିମୋ? ଗତ ନିର୍ବାଚନରେ ଭେଟେରାନ୍ ହୃଷିକେଶ ନାୟକଙ୍କ ବଦଳରେ ଜଗନ୍ନାଥ ନାୟକଙ୍କୁ ଟିକେଟ୍ ଦେଇଥିଲା। ଏବେର ବିଧାୟକ ଜଗନ୍ନାଥ ନାୟକଙ୍କ କାର୍ଯ୍ୟକଳାପକୁ ନେଇ ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷ ଦେଖାଦେଇଛି। ଆଜି ବି ବହୁ ଗାଁରେ ପାନୀୟ ଜଳ ସମସ୍ୟା, ରାସ୍ତା ଭତ୍ତା ଭଳି ଅନେକ ସମସ୍ୟା ଲାଗି ରହିଛି। ମେଡିକାଲରେ ଡାକ୍ତର ଅଭାବ, ବିଦ୍ୟାଳୟରେ ଶିକ୍ଷକ ଅଭାବ ଲାଗି ରହିଛି। ପୁନର୍ବାର ବିଧାୟକ ଟିକେଟ୍ ଆଶାରେ ନିଜର ସ୍ଥିତି ସୁଧାରିବା ପାଇଁ ଘନ ଘନ ଦଳୀୟ ବୈଠକ କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଦଳ ହୁଏତ ତାଙ୍କ ଉପରେ ଭରସା କରିନପାରେ। ତାଙ୍କ ବଦଳରେ ଗତଥରର ବିଜେପି ପ୍ରାର୍ଥୀ ହୋଇଥିବା ଭବାନୀ ଶଙ୍କର ନାୟକ ବିଜେଡିରେ ମିଶି ସାରିଥିବା ବେଳେ ସେ ମଧ୍ୟ ଟିକେଟ୍ ଆଶାୟୀ, ତେଣୁ କାହାକୁ ପାଟଣାରୁ ମୌକା ଦେବ ତା ଉପରେ ରହିଛି ସମସ୍ତଙ୍କର ନଜର। ବିଜୁ ଜନତା ଦଳରେ କେହି ଆଶାୟୀ ନାହାନ୍ତି, ସମସ୍ତେ ଜଣେ ଜଣେ କାର୍ଯ୍ୟକର୍ତ୍ତା, ଜଣେ ଜଣେ ସୈନିକ କାର୍ଯ୍ୟକର୍ତ୍ତା। ଯେତେବେଳେ ଆମର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦିଅନ୍ତି, କାର୍ଯ୍ୟକର୍ତ୍ତାମାନେ ତାକୁ ଅକ୍ଷରେ ପାଳନ କରନ୍ତି। ସେଇଥିପାଇଁ ଆଜି ବିଜୁ ଜନତା ଦଳ ବାରବାର ସରକାରକୁ ଆସୁଛନ୍ତି ଏବଂ ସାଧାରଣ ଜନତା ତାଙ୍କୁ ଆଦୃତ କରୁଛନ୍ତି ସେ ସରକାରକୁ। ତେଣୁ ଏଠି ଆଶାବାଦୀର କୌଣସି ପ୍ରଶ୍ନ ନାହିଁ। ଏଠି ଯେତେବେଳେ ଯାହା ନିର୍ଦ୍ଦେଶ ମିଳେ ସେତେବେଳେ ଆମେ ତାକୁ କାର୍ଯ୍ୟକ୍ରମକୁ ଆଗକୁ ନେଉ। ସେପଟେ ବିଜେପିରୁ ଏଠାରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକ ଟିକେଟ୍ ହାତାଇବାକୁ ଗୋଟି ଚାଳନା କରୁଛନ୍ତି। ଗାଁ ଗାଁରେ ସଂଗଠନ ସାଙ୍ଗକୁ ଲଗାତାର ଭାବେ ସେ ଲୋକଙ୍କ ସାଙ୍ଗରେ ଥିବାର ଦେଖିବାକୁ ମିଳୁଛି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ଦିଗରେ ମଧ୍ୟ ସେ ଚେଷ୍ଟା ଚଳାଇଛନ୍ତି। ନାଇଁ, ମୋର ତ ଇଚ୍ଛା ଅଛି ଏବେ ବି, ତେଣୁ ମୁଁ ବୁଲୁଛି ଚାରିଆଡ଼େ, ଗାଁ ଗହଳି ମୁଁ ଯାଉଛି। ନିଶ୍ଚିତ ଭାବରେ ଆଜି ପାଟଣା ନିର୍ବାଚନ ମଣ୍ଡଳୀର ସ୍ଥିତି ଯାହା ଅଛି, ମୁଁ ବା ମୋତେ ଛାଡ଼ିକିରି ଆଉ ଯାହାକୁ ବି ଦିଆଯାଏ, ଦଳ ନିଶ୍ଚିତ ଭାବରେ ଜିତିବ। ଏଇଥିପାଇଁ ଜିତିବ ଯେ ଆମେ କେନ୍ଦ୍ର ସରକାରଙ୍କ ଯୋଜନା, ଯେଉଁ ମୋଦିଜୀଙ୍କର 9 ବର୍ଷ ଶାସନ, ଯେଉଁ ଗରିବ କଲ୍ୟାଣ ଯୋଜନାକୁ ଆମେ ତଳସ୍ତରରେ ଯାଇକିରି ଲୋକଙ୍କୁ ଯେତେବେଳେ ପଚାରୁଛୁ, ଭେଟୁଛୁ, ଘର ଘର ଯାଉଛୁ, ତେଣୁ ଆମେ କେଉଁଟା ସେ ରାଜ୍ୟ ସରକାରଙ୍କ ସ୍କିମ୍, ଗୋଟେ ସ୍କିମ୍ ଆମେ କହିବା କେଉଁଟା ସିଏ ଦେଉଛନ୍ତି। ପାଟଣାରେ କଂଗ୍ରେସର ବି ଅନେକ ଆଶାୟୀ ଅଛନ୍ତି। 5 ଥରର ବିଧାୟକ ହୋଇଥିବା ହୃଷିକେଶ ନାୟକ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇ ଟିକେଟ୍ ପାଇଁ ଆଶା ରଖିଛନ୍ତି। ଏହା ଶାସକ ଦଳକୁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଗତ 2019 ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବିନୋଦ ବିହାରୀ ନାୟକ ପୁନର୍ବାର କଂଗ୍ରେସ ଟିକେଟ୍ ପାଇଁ ଆଶା ରଖିଛନ୍ତି। ରାଜନୀତିରେ ରହିଲେ, ସକ୍ରିୟ ରହିଲେ ନିଶ୍ଚିନ୍ତ ସିଏ ନିର୍ବାଚନ ଆସିଲେ ନିର୍ବାଚନ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି। ସାଧାରଣ ଲୋକ ମଧ୍ୟ ମୋ ସାଙ୍ଗରେ ଅଛନ୍ତି, ମୁଁ ଲୋକଙ୍କ ସାଙ୍ଗରେ ଅଛି। ଲୋକଙ୍କ ସମସ୍ୟା ନେଇକି ମୁଁ ଅନେକ ବାର ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିଛି, କିଛି ମାତ୍ରାରେ ସମାଧାନ ମଧ୍ୟ କରିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।